ଖଇରା ବ୍ଲକର ଗଠନ ହେଲା ଶିକ୍ଷକ ସମନ୍ୱୟ କମିଟି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ ଥିବା ପ୍ରାଥମିକ ଶିକ୍ଷକ ସଂଘ ଗୃହ ମଧ୍ୟରେ ବ୍ଲକର ବିଭିନ୍ନ ଶିକ୍ଷକ ସଂଘର କର୍ମକର୍ତ୍ତାମାନଙ୍କୁ ନେଇ ଶିକ୍ଷକ ସମନ୍ୱୟ କମିଟି ଗଠିତ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷକ କମଳଲୋଚନ ଜେନାଙ୍କ ସଭାପତିତ୍ୱରେ ଉକ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମହେନ୍ଦ୍ର ପ୍ରସାଦ କବି, ଦାମୋଦର ସେନ, ପ୍ରଫୁଲ୍ଲ କୁମାର ଦାସ, ଚିତ୍ତରଞ୍ଜନ ମହାପାତ୍ର, ଲକ୍ଷ୍ମଣ କୁମାର ସେନ, ଉଦୟନାରାୟଣ ପାତ୍ର, ସୁଶାନ୍ତ କୁମାର ମହାପାତ୍ର, ରଞ୍ଜନ କୁମାର ମହାନ୍ତି, ମହେନ୍ଦ୍ର ପ୍ରସାଦ ବିଶ୍ୱାଳ, ସନ୍ତୋଷ କୁମାର ଦକ୍ଷିଣରାୟ, ତପନ କୁମାର ତ୍ରିପାଠୀ, ଆବାହକ ବିଷ୍ଣୁ ପ୍ରସାଦ ମିଶ୍ର, ଜୟନ୍ତ କୁମାର ପଣ୍ଡା, ନାରାୟଣ ଚନ୍ଦ୍ର ମହାପାତ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ହୋଇ ସମନ୍ୱୟ କମିଟି ଗଠନ ନିମନ୍ତେ ନିଜ ନିଜର ସୁଚିନ୍ତିତ ମତାମତ ଦେଇଥିଲେ। ପରେ ପରେ କୋଷାଧ୍ୟକ୍ଷ ଭାବେ ଲକ୍ଷ୍ମଣ କୁମାର ସେନ, ଉପଦେଷ୍ଟା ଭାବେ କମଳଲୋଚନ ଜେନା, ମହେନ୍ଦ୍ର ପ୍ରସାଦ କବି, ଦାମୋଦର ସେନ, ସଂଗଠନ ସଭାପତି ଓ ସମ୍ପାଦକ ଭାବେ ସମନ୍ୱୟ ସମିତି ଖଇରା ବ୍ଲକର ପଳାଶପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ପଣ୍ଡା ସଭାପତି, ଗେଙ୍ଗୁଟିଆ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଦକ୍ଷିଣରାୟ ସମ୍ପାଦକ, ନହଙ୍ଗ ହାଇସ୍କୁଲର ପ୍ରଧାନ ଶିକ୍ଷକ ରାଜଶ୍ରୀ ରାଉତ, ଶାନ୍ତିଲତା ହାଇସ୍କୁଲ ବରପଦାର ସହକାରୀ ଶିକ୍ଷକ ରଞ୍ଜନ କୁମାର ମହଲା ଉପସଭାପତି, କୁମାର ମୌଦା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଲମ୍ବୋଦର ଦାସ ସହସମ୍ପାଦକ ଭାବେ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ। ସମସ୍ତେ ନବଗଠିତ କମିଟିକୁ ସ୍ୱାଗତ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ପାଥାଳିଆ ନ୍ୟୁଜ୍।